ଗୋଟେ ଦୁଷ୍ଟ ମାଙ୍କଡ଼ଟେ ରହୁଥିଲା। ହେଲା, ତମେ ମାନେ ମାଙ୍କଡ଼ ଦେଖିଛ ନା? ମୁଁ ଗୋଟିଏ ମାଙ୍କଡ଼, ଲମ୍ବା ମୋର ଲାଙ୍ଗୁଡ଼। ନୁହେଁ? ମୁଁ ଗୋଟିଏ ମାଙ୍କଡ଼, ଲମ୍ବା ମୋର ଲାଙ୍ଗୁଡ଼। ହେଲା କି? ସେମିତି ଗୋଟିଏ ଦୁଷ୍ଟ ମାଙ୍କଡ଼ ଥିଲା। ସିଏ କ'ଣ କରିଥିଲା ନା, ବଣରେ ବସି ଡାଳରୁ ଡାଳକୁ ଡିଆଁ ଡେଇଁ କରେ, ଡାଳ ପତ୍ର ଭାଙ୍ଗେ, ଫଳମୂଳ ଖାଏ, ଗଛ ଡାଳରେ ଶୁଏ। ବୁଝିହେଲା ତ? ଏଁ, ମାଙ୍କଡ଼ କେଉଁଠି ଶୁଏ? ଗଛ ଡାଳ। ଗଛ ଡାଳରେ ଶୁଏ। ଦିନେ କ'ଣ ହେଇଛି ନା, ସେ ଗୋଟିଏ ବଡ଼ ଗଛରେ ଚଢ଼ିଛି। ସେ ଗଛରେ ବହୁତ ଗୁଡ଼ିଏ ଆମ୍ବ ଫଳିଥାଏ। କିନ୍ତୁ ସେ ଆମ୍ବ ଗଛରେ କ'ଣ ହେଇଥିଲା ନା, ଗୋଟିଏ କଜଳପାତି ବସାଟିଏ କରି ରହିଥାଏ। ଯେତେବେଳେ କଜଳପାତି କ'ଣ କଲା ନା, ତା ଛୁଆମାନଙ୍କୁ ଛାଡ଼ିକି ବାପା କଜଳପାତି ଆଉ ମାମା କଜଳପାତି ଦୁଇ ଜଣ ଯାକ ଯାଇକି କ'ଣ କରୁଛନ୍ତି ନା, ଖାଦ୍ୟ ସଂଗ୍ରହ ପାଇଁ ଯାଇଛନ୍ତି ବାହାରକୁ, ଖାଇବା ଆଣିବେ। ତାଙ୍କ କୁନି କୁନି ଛୁଆ ଯେଉଁ ବସା ଭିତରେ ଚିଁ ଚିଁ କରୁଥିଲେ, ତାଙ୍କୁ ସବୁ ସେମାନେ ଖାଇବାକୁ ଦେବେ। ହେଲା କି? ଏଭଳିଆ କରୁଥାନ୍ତି ଛୁଆମାନେ। ଯେତେବେଳେ ବାପା ମା କେହି ନାହାନ୍ତି, ମାଙ୍କଡ଼କୁ ଦେଖିଲେ ଛୁଆମାନେ ଡରିଗଲେ। କହିଲେ, ଇଏ ହେଲେ ଆସିବ, ଆମକୁ ବସା ଭାଙ୍ଗିଦେବ, ଆମକୁ ଗଛ ଡାଳରୁ ତଳକୁ ପକାଇଦେବ, ଆଉ କ'ଣ କରିବ, ଆମେ ସବୁ ମରିଯିବା। ବୁଝିପାରିଲେ ନା? ସେଥିରେ ଡରିଗଲେ। ସେମାନେ ଡରିକି ବଡ଼ ଜୋରରେ ରଡ଼ି ଛାଡ଼ିକି ଆବାଜ କରିବାକୁ ଲାଗିଲେ, ପାଟି କରିବାକୁ ଲାଗିଲେ, ଚି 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 ଚି। ତାମାନେ କ'ଣ? ମୋ ବାପା ମାଆଙ୍କୁ ଡାକ, ମୋ ବାପା ମା ଆସନ୍ତୁ, ଆଉ ମୁଁ କ'ଣ କରିବି ନା, ଏଇ ମାଙ୍କଡ଼କୁ ସେ ଏଠୁ ଘଉଡ଼ି ଦେବେ, ଏ ଭାବିଛନ୍ତି। କ'ଣ କଲେ ନା, ସେମାନେ ଆସିକି ମାଙ୍କଡ଼କୁ ଯେତେବେଳେ କହିଲେ, ଯେଉଁ ଚିଁ ଚିଁ ଆବାଜ କଲେ, ମାଙ୍କଡ଼ କିନ୍ତୁ ଜମା ଗଲାନି। ମାଙ୍କଡ଼ ସେ ଗଛ ଡାଳରେ ଖାଇସାରିକି କହିଲା, ମୁଁ ଟିକେ ଗଛ ଡାଳରେ ବିଶ୍ରାମ ନେଇଯାଏ, ଟିକେ ଶୋଇପଡ଼େ, ମୋତେ ଭଲ ଲାଗିବ। ହଁ, ଏହା କହିକି ସେ କ'ଣ କରିଛି ନା, ଗଛ ଡାଳରେ ଶୋଇପଡ଼ିଲା। ଯେତେବେଳେ ଶୋଇଛି, ଏମାନେ ଚିଁ ଚିଁ ଆବାଜ କରିବାକୁ ଲାଗିଲେ, ତାର ନିଦ ଭାଙ୍ଗିଗଲା। କାହାର? ମାଙ୍କଡ଼ର। ମାଙ୍କଡ଼ର ଯେତେବେଳେ ନିଦ ଭାଙ୍ଗି ଯାଇଛି, ମାଙ୍କଡ଼ କ'ଣ କରିଛି ନା, ଆଜି ବାବା। ସେଇ ଛୁଆମାନଙ୍କୁ ସବୁ କହିଲା, ଯାଉଛି, ଏଇ ବଦମାସ ଛୁଆ ଏଠି ପାଟି କରୁଛନ୍ତି, ଆଜି ଯାଉଛି ତାଙ୍କ ବସାକୁ ଭାଙ୍ଗି ଛୁଆଙ୍କୁ ସବୁ ତଳକୁ ପକାଇଦେବି। ତାପରେ ସେ ଆଉ ଏଠି ପଡ଼ିଯିବ, ମରିଯିବେ ଛୁଆ, ଆଉ କେହି ପାଟି କରିବେନି, ମୁଁ ଏଠି ଆରାମରେ ଶୋଇବି। ଏହା କହି କ'ଣ କଲା ନା, ସେ ବସା ଆଡ଼କୁ ଯାଉଥିଲା। ଏତିକି ବେଳେ କ'ଣ ହେଇଛି ନା, ସେଇ ଯେଉଁ କଜଳପାତି ଛୁଆଙ୍କର ବାବା ଆଉ ତାଙ୍କ ମାମା ସେପଟୁ ଉଡ଼ି ଉଡ଼ି ଖାଇବା ନେଇକି ଆସିଲେ। ଆସିକି ଦେଖିଲା ବେଳକୁ ମାଙ୍କଡ଼ ଆସୁଛି ତାର ଯେଉଁ ଲମ୍ବା ଲମ୍ବା ହାତରେ ସବୁ ତାଙ୍କ ବସା ଭାଙ୍ଗି ଦେବା ପାଇଁ। ଚଢ଼େଇ ଛୁଆମାନେ ସବୁ ଚିତ୍କାର କରି କହିଲେ, ମାମା, ବାବା, ଇଏ ଆମ ଗଛ ଭାଙ୍ଗି ଦେଉଛି, ଆମ ଡାଳ ଭାଙ୍ଗି ଦେଉଛି, ଆମ ବସା ଭାଙ୍ଗି ଦେଉଛି, ଆମକୁ ପକାଇଦେବ, ଆମକୁ ଏତେବେଳେ ମାରୁଛି କହିକି ସେ ସବୁ କାନ୍ଦିବାକୁ ଲାଗିଲେ। ଯେତେବେଳେ କାନ୍ଦିଲେ, ସେଇ ଚଢ଼ି ସେମାନେ ବିଚାର କଲେ, ତାଙ୍କ ମୁହଁକୁ ତା ମୁହଁକୁ ଟିକେ ଚାହିଁଲେ। ତା ବାବା କଜଳପାତି ଆଉ ମାମା କଜଳପାତି, ଇଏ ତା ମୁହଁକୁ ଟିକେ ଚାହିଁଲେ, ସେ ତା ମୁହଁକୁ ଟିକେ ଚାହିଁଲେ। ତାଙ୍କର ଭିତରେ କ'ଣ କଥାବାର୍ତ୍ତା ଟିକେ ହେଇକି ଆସି କହିଲେ, ମାଙ୍କଡ଼ ଭାଇ, ତୁମେ ତ ବହୁତ ବଡ଼ ଜୀବ, ତୁମେ ତ ବହୁତ ତୁମେ ବହୁତ ବଳୁଆ ବି। ହେଲା, ଆମେ ତୁମର କ'ଣ କରିପାରିବୁ? ତୁମେ ଯଦି ଏମିତି କରିବ, ତାହେଲେ ଆମେ ଛୁଆମାନଙ୍କୁ ନେଇ କୁଆଡ଼େ ଯିବୁ? ତୁମେ ଆଉ କେଉଁ ଗଛକୁ ନହେଲେ ପଳାଅ, ସେଠି ଯାଇକି ଶୋଇବ। କହିଲା କି, ମୁଁ କାହିଁକି ଆଉ ଗଛକୁ ଯିବି? ମାଙ୍କଡ଼ କହୁଛି। ହାଁ, କହିଲା, ମୁଁ କାହିଁ ଆଉ କେଉଁ ଗଛକୁ ଯିବି? ମୁଁ ଏଇ ଗଛରେ ଶୋଇବି। ହେଲା, ତୋ ଛୁଆମାନଙ୍କୁ ନେଇକି ତୁ ଆଉ କେଉଁ ଡାଳକୁ ପଳଉନୁ। ତୁ ତ ଯେଉଁଠିକି ହେଲେ ଯାଇକି ବସା କରିକି ଆଉ ଯେଉଁ ଡାଳରେ ହେଲେ ରହିପାରିବୁ, ତୁ ପଳଉନୁ। ମୁଁ କାହିଁକି ମୋ ଡାଳ ଛାଡ଼ିବି କହିକି ଗଲା, ପାଟି କଲା। ପାଟି କରି ଯାଇକି ସେ ବସା ଭାଙ୍ଗିବାକୁ ଗଲେ ଯାଉଛି। ଏ ସମୟରେ କ'ଣ ହେଇଛି, ସେମାନେ ଦୁଇ ଜଣ ଯାକ କହିଲେ, କହିଲେ, ଆମେ ବସା କରିବା କ'ଣ ଦିନକର କଥା କି? ହେଲା, ମାଙ୍କଡ଼ ଚଢ଼େଇ ବସାଟା କ'ଣ ଦିନକର କଥା କି? ଆମକୁ ଅନେକ ଦିନ ଲାଗିଯିବ। ହେଲା, ସେଇ ସମୟରେ ଆମ ଛୋଟ ଛୁଆ ଗୁଡ଼ାକ ଅଛନ୍ତି, ଆମ ଅଣ୍ଡା ଅଛି, ନଷ୍ଟ ହେଇଯିବ। ତମେ ସାଙ୍ଗେ ସାଙ୍ଗେ ଯାଇ ଆଉ କେଉଁ ଗଛରେ ବିଶ୍ରାମ ନେଇପାରିବ। ଏହା କହିଲେ। ଯେତେ କହିଲେ, ମାଙ୍କଡ଼ ଆଉ ଜମାରୁ ବୁଝିଲେନି। ଖାଲି ଅମାନିଆ ହେଲା, ଆଉ ସେଇ ଚଢ଼େଇମାନଙ୍କୁ ମାରିଦେବା ପାଇଁ, ଖାଲି ତା ବସା ଭାଙ୍ଗିଦେବା ପାଇଁ ବାରମ୍ବାର ଗଲା। ଯେତେବେଳେ ମା ଚଢ଼େଇ ଆଉ ବାପା ଚଢ଼େଇ ଦେଖିଲେ ଇଏ ଆମ ବସା ଭାଙ୍ଗି ଦେଉଛି, ତାପରେ ସେମାନେ କ'ଣ କରିଥିବେ କହିଲ? ଦୁଇ ଜଣ ଯାକ ଉଡ଼ି ଉଡ଼ି ଯାଇ ହନୁ ମାଙ୍କଡ଼କୁ ଖୁମ୍ପି ଖୁମ୍ପି ତା ଦେହରୁ ସବୁ ଲୋମକୁ ବାହାର କଲେ। ତାକୁ ରକ୍ତାକ୍ତ କରିଦେଲେ। ତାକୁ ଖୁମ୍ପି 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 ତାକୁ ଗଛରୁ ତଡ଼ି ଦେଲେ। ଯେମିତି ତଡ଼ି ଦେଇଛନ୍ତି, ହନୁ ମାଙ୍କଡ଼ ପୁରା ଅତିଷ୍ଠ ହେଇଗଲା। ହେଲା କି? ଖୁମ୍ପି ଦେଇକି ତାକୁ ଘା କରିଦେଲେ, ହନୁ ମାଙ୍କଡ଼ ପୁରା ଅତିଷ୍ଠ ହେଇଗଲା। ହନୁ ମାଙ୍କଡ଼ କ'ଣ କଲା ନା, କହିଲା, ମୋର ଭୁଲ ହେଇଯାଇଛି, ଆଉ ମୁଁ ଆଉ ତମ ଛୁଆମାନଙ୍କୁ ହଇରାଣ କରିବି ନାହିଁ। ଏହା କହି ସେ କ'ଣ କଲା ନା, ଡେଇଁକି ସେଠୁ ପଳେଇଲା। ତାପରେ ତା ହଁ, ମାମା କଜଳପାତି ଆଉ ବାପା କଜଳପାତି ଖୁସି ହେଇଗଲେ। ଛୁଆମାନଙ୍କୁ ନେଇକି ସେମାନେ ଆରାମରେ ରହିଲେ। ମାଙ୍କଡ଼ ସେଠୁ ପଳେଇଲା, ଆଉ କେବେ ବି କଜଳପାତିର ବସା ଭାଙ୍ଗିବାକୁ ସିଏ ଆସିପାରିଲା ନାହିଁ। ବୁଝିପାରିଲେ ନା? କଜଳପାତି ଗୋଟେ କଳା ରଙ୍ଗର ଚଢ଼େଇ, ଛୋଟିଆ କୁନି ଚଢ଼େଇଟେ। ଦେଖିନୁ କଜଳପାତି? ମୁଁ ଦେଖିଛି। ଦେଖିଛୁ? ସେ କଜଳପାତିର ଟିକି ଟିକି ଛୁଆ ହେଇଥିଲେ। ବସାରେ କିଏ ରହୁଥିଲେ? କଜଳପାତି ଆଉ ତାଙ୍କ ଛୁଆ। କୋଉ ବସା? କୋଉଠି ସେ ବସା କରିଥିଲା? ଆମ୍ବ ଗଛରେ। ଆମ୍ବ ଗଛ ଡାଳରେ, ନୁହେଁ କି? ହଁ। ମାଙ୍କଡ଼ କ'ଣ ଖାଇବାକୁ ଆସିଥିଲା? ଆମ୍ବ। ଆମ୍ବ ଖାଇବାକୁ ଆସିଥିଲା। ହେଲା କି? ମାଙ୍କଡ଼ର ଲମ୍ବା କ'ଣ ଥାଏ? ଲାଙ୍ଗୁଡ଼। ଲାଙ୍ଗୁଡ଼। ମାଙ୍କଡ଼ ଦେଖିଛ? ମାଙ୍କଡ଼ ମୁହଁଟା ଦେଖିବାକୁ କେମିତିଆ? କଳା। କଳା। ହେଲା। କଜଳପାତିର ରଙ୍ଗ କେମିତିଆ? କଜଳପାତିର ରଙ୍ଗ ହେଲା କଳା ଆଉ ୟେଲୋ। କଳା ୟେଲୋ ବି? ୟେଲୋ ନାହିଁ, ଖାଲି କଳା। କଳା, କଳା, କଳା। କୋଉମାନେ ମାଙ୍କଡ଼କୁ ଯାଇ ଖୁମ୍ପିଲେ? କଜଳପାତିର ବାପା ମା, ନାଇଁ କି? କଜଳପାତି ଛୁଆର ବାପା ମା, ବାପା କଜଳପାତି, ମା କଜଳପାତି ଆସିକି କଜଳପାତିର କ'ଣ କାହାକୁ ମାଙ୍କଡ଼କୁ ଖୁମ୍ପିବାକୁ। ମନେ ରହିଲା ଗପଟା ନା? ଭଲ ଲାଗିଲା? ତାଳି ମାରିଦେବା ସମସ୍ତେ, ଟିକେ ତାଳି ମାରିଦିଅ।